ଗୋଟେ ସିକ୍ୟୁରିଟି ପଏଣ୍ଟରେ ସେମାନେ ମୋବାଇଲଟା ଧରିଛନ୍ତି, କିନ୍ତୁ ତାର ଲଙ୍ଗ ରେଞ୍ଜ ବହୁତ ଖରାପ ଜୀବନରେ ଆଗାମୀ ଦିନରେ ସେସବୁ ସକାଳୁ ପାଇଲା କି ସବୁବେଳେ ସବୁଆଡେ ଓହାଲା ହେଇଗଲା ଏଣ୍ଡ ହେଇଛି ଗୋଟେ ଆଧାର ଆଡ଼କୁ ପଳେଇଯିବ ବହୁତ ଆଖି ଆମେ ଭାବିକିରି ଜନ୍ମ ଯୋଉ ଉଦ୍ଦେଶ୍ୟ ତମକୁ ବେଶୀ ଭଲ ଲାଗିପାରେ ସେଟା ହେଲା ଯେ ବାବୁ ତୁ ଯୋଉ ଝିଅ ସାମ୍ନାରେ ଦେଖିବୁ ତାକୁ ସମ୍ମାନ ଦେବୁ କଥାରେ ବି ସଚେତନ ହବା, ଯେମିତି ଝିଅମାନଙ୍କ ମନରେ ପ୍ରତ୍ୟେକ ସମୟରେ କିଛି ପ୍ରଶ୍ନ ଆସିବା କଥା ଯେ ମୁଁ କାହିଁକି ଏଇଟା କରିବି, କାମ କରିବା କହୁନି, ପ୍ରତ୍ୟେକ ନିଜେ କାମ କରିବା ଉଚିତ। ସେ ଝିଅ 5 ଟଙ୍କା 20 ପୃଷ୍ଠା ଉଦାହରଣ ସ୍ୱରୂପ ଗୋଟେ ଖବର କରେ ରେଟ୍ ଲେଖାଇନି ଖବର କରେ ସେଇଟା।